ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଲୋକସଙ୍ଗୀତ ଦାସକାଠିଆ ପାଲାକୁ ନେଇ ଆଜାଦୀ କା ଅମୃତ ଉତ୍ସବ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଭଞ୍ଜନଗରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ କୁମାର ଶତପଥୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଅକ୍ଷୟ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ହିଞ୍ଜିଲକାଡ଼ୁ ରାଧାଶ୍ୟାମ ସାହୁ ଶର୍ମା ଓ ସାଥୀ ଏବଂ ଦୁର୍ଗାମାଧବପୁରର ସୁରେନ୍ଦ୍ରନାଥ ଦାସ ଶର୍ମା ଓ ସାଥୀ ଦାସକାଠିଆ ପରିବେଷଣ କରିଥିଲେ। ପରେ ଖୋର୍ଦ୍ଧା ବାଘମାରୀର ହଙ୍ଗେଶ୍ୱର ମାର୍ଥା ଓ ସାଥୀ ଏବଂ ବାଲିପାଟଣା ଜୟନ୍ତ ସେନାପତି ଓ ସାଥୀପାଲା ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଆସିଥିବା କଣ୍ଠଶିଳ୍ପୀ ବିଭୁକିଶୋର ଦାସ ସାଥୀ ଲୋକସଙ୍ଗୀତ ଗାନ କରୁଥିବା ବେଳେ ନରେନ୍ଦ୍ରପୁର ଗଞ୍ଜାମ ଲୋକନୃତ୍ୟ କେନ୍ଦ୍ରର ମହିଳା କଳାକାରମାନେ ରଣପା ଓ ଚଢ଼ା ନୃତ୍ୟ ପରିବେଷଣ କରିଥିଲେ। ଦିଗପହଣ୍ଡି ଶ୍ରୀ ଦଧିଭବନ ଢୁମ୍ପା ସଙ୍ଗୀତ କଳାବିହାର କଳାକାରମାନେ ଢୁମ୍ପା ବାଦ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲା। ସେହିପରି ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ, ସମ୍ମାନିତ ଅତିଥି ରୂପେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଗଞ୍ଜାମ ଜିଲ୍ଲା ଲୋକକଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ପାଢ଼ୀ ଯୋଗ ଦେଇଥିଲେ। ବାଳକୃଷ୍ଣ ମିଶ୍ର, ସାଥୀ ଏବଂ ଦେବେନ୍ଦ୍ରନାଥ ଦାସ ଓ ସାଥୀ ଦାସକାଠିଆ ଗଙ୍ଗାଧର ପୁହାଣ ଓ ସାଥୀ ଏବଂ ଲକ୍ଷ୍ମୀପ୍ରିୟା ଦାସ ଓ ସାଥୀପାଲା ପରିବେଷଣ କରିଥିଲେ। ସନ୍ଧ୍ୟାରେ ପାରମ୍ପରିକ ଲୋକସଙ୍ଗୀତ ସନ୍ତୋଷ କୁମାର ପାଢ଼ୀ, ସୁରେନ୍ଦ୍ର ସାହୁ, ବଳରାମ ଗୌଡ଼ ପରିବେଷଣ କରିଥିବା ବେଳେ ଆଲୋକ ସାହୁ ଓ ସାଥୀ ଦିଗପହଣ୍ଡି ଏବଂ ରାଜୀବ ମାଝୀ ଓ ସାଥୀ କଳାହାଣ୍ଡି ବାଦ୍ୟ ବିଚିତ୍ର ସହ ଲୋକସଙ୍ଗୀତ ପରିବେଷଣ କରିଥିଲେ। ଆମ ଭଞ୍ଜନଗର ଅଞ୍ଚଳର ପୂଜ୍ୟ ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଆଇଂଷ ସଂସ୍କୃତି କଳାପ୍ରେମୀ ବନ୍ଧୁଗଣ, କଳା। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।